ଆମ କୋରାପୁଟ ପୌରାଞ୍ଚଳରେ ଆମେ 1526 ଜଣଙ୍କୁ ଟ୍ରେସ୍ ଆଉଟ୍ କରୁଥିଲୁ ଡବଲ ଏଣ୍ଟ୍ରି ବୋଲି, ସେଥିରୁ 156 ଜଣଙ୍କୁ ଆମେ ପାଇଛୁ। ଆମର 32 BLO ଘର ଘର ବୁଲି ସେସବୁ ଦେଖିଛନ୍ତି। ଆଉ ଆମର ବହୁତ ଗୁଡ଼େ ଡିଲିସନରେ ପଳାଇ ଯାଇଛି, ସିଫ୍ଟେଡ଼ରେ ବି ଯାଇଛି। ଆଉ ମୋ ମେନ୍ ଚ୍ୟାଲେଞ୍ଜ ହେଲା, ଆମେ ଯେତେବେଳେ ଆମ BLO ମାନେ ଯାଆନ୍ତି ଘରକୁ, ଲୋକ ଏଭାଇଲେବିଲିଟି ବି ରହୁନାହାନ୍ତି। ସେଥିରେ ଆମ କିଛିଟା ଅସୁବିଧା ହୋଇଥିଲା, କିନ୍ତୁ ଏବେ ସବୁ ଠିକ୍ ଠାକ୍ ଚାଲିଛି ଏବଂ ଆମେ ଇନଫର୍ମେସନ୍ ଆମ RO ଅଫିସ୍କୁ ଦେଇଦେଇଛୁ।